ନିଖିଳ ଓଡ଼ିଶା ପାଣ ସମାଜ ଷୋଳପଦା ପ୍ରଗାଣର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଶିକ୍ଷାର ବିକାଶ ହେଲେ ସମାଜର ବିକାଶ ହେବ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ନିଖିଳ ଓଡ଼ିଶା ପାଣ ସମାଜ ଷୋଳପଦା ପ୍ରଗାଣର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ପ୍ରଗାଣ ସଭାପତି ପାଣ୍ଡୁ ନାୟକ ସଭାପତିତ୍ୱ କରିଥିଲେ। ମାନସ ରଞ୍ଜନ ନାୟକ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ସମ୍ମିଳନୀରେ ଶିକ୍ଷାର ବିକାଶ ହିଁ ସମାଜର ବିକାଶ ସମ୍ଭବ ହୋଇପାରିବ। ସର୍ବପ୍ରଥମେ ପ୍ରାଥମିକ ସ୍ତରରେ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ହେବ ଏବଂ ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବା ଏବଂ ଜାତିଭିତ୍ତିକ ନୀତି ନିୟମ ଉପରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ସଭ୍ୟ ନିଜର ମନ୍ତବ୍ୟ ରଖିଥିଲେ। ଏଥିରେ ପ୍ରଗାଣ ସମ୍ପାଦକ ଗିରୀଶ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ସଦାଶିବ ନାୟକ, ଉପଦେଷ୍ଟା ସନାତନ ନାୟକ, ଉପସଭାପତି ଦଣ୍ଡଧର ନାୟକ, ସହ ସମ୍ପାଦକ ବାଉରୀ ବନ୍ଧୁ ନାୟକ, 11 ଗୋଟି ପୁଞ୍ଜ ଓ ସଭାପତି ପ୍ରାଣବନ୍ଧୁ ନାୟକ, ଗୌତମ ନାୟକ, ସନ୍ତୋଷ କୁମାର ବେହେରା, ପ୍ରଦୀପ ନାୟକ, କିଶୋର ନାୟକ, ଲୋକନାଥ ନାୟକ, ବାବାଜୀ ନାୟକ, ଶ୍ରୀଧର ନାୟକ, ମାଧବ ବେହେରା, ଶରତ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।